ମନ୍ଥର ଗତିରେ ଚାଲିଛି କେରକେଣ୍ଡା ନଦୀ ଉପରେ ପୋଲ ନିର୍ମାଣ କାର୍ଯ୍ୟ। ଶେଷ ହେବାକୁ ଯାଉଛି ତିନି ବର୍ଷର ଅବଧି ସମୟ ସୀମା, ତଥାପି ପୋଲ ନିର୍ମାଣ କାର୍ଯ୍ୟ ଦଶ ଶତକଡ଼ା ମଧ୍ୟ ଶେଷ ହୋଇନାହିଁ। ଶେଷରେ ନଦୀ ଉପରେ ଗମନାଗମନର ମାଧ୍ୟମ ପାଲଟିଛି ବାଉଁଶ ପୋଲ। ନିଜ ଖର୍ଚ୍ଚରେ ବାଉଁଶ ପୋଲ ନିର୍ମାଣ କରିଛନ୍ତି ଗ୍ରାମବାସୀ, ଆଉ ସେଥିରେ ନଦୀ ପାର ହେଉଛନ୍ତି ଲୋକେ। ବାଉଁଶ ପୋଲ ଉପରେ ବିପଦପୂର୍ଣ୍ଣ ଯାତ୍ରା, ସାଧାରଣ ଲୋକଙ୍କ ଠାରୁ ଗର୍ଭବତୀ ଶିଶୁ, ଛାତ୍ରଛାତ୍ରୀ, ବୃଦ୍ଧ ଭତ୍ତା ଠାରୁ ଆରମ୍ଭ କରି ପିଡିଏସ୍ ଚାଉଳ ପାଇଁ ଏହି ବାଉଁଶ ପୋଲ ଦେଇ ଯାତାୟତ କରୁଛନ୍ତି ଲୋକେ। ଶିକ୍ଷା ଗମନାଗମନ ପାଇଁ ଏହି ନଦୀ ଦେଇ ଯାତାୟତ କରୁଛନ୍ତି ପନ୍ଦରଟି ଗାଁର ଲୋକେ। ଗତ 2018 ନୂତନ ପୋଲ ନିର୍ମାଣ ପାଇଁ 5 କୋଟି ଟଙ୍କା ମଞ୍ଜୁର ହୋଇଛି। ତିନି ବର୍ଷ ମଧ୍ୟରେ ପୋଲ ନିର୍ମାଣ ପାଇଁ ଏନ୍ବିସିସି ଠିକା ସଂସ୍ଥାକୁ ଦାୟିତ୍ୱ ମିଳିଛି। ହେଲେ ନିର୍ମାଣ କାର୍ଯ୍ୟରେ ଅହେତୁକ ମନ୍ଥରତା କାରଣରୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ 10% କାର୍ଯ୍ୟ କରି ଚୁପ୍ ବସିଛି ଠିକା ସଂସ୍ଥା। ସେପଟେ ଜିଲ୍ଲା ପ୍ରଶାସନ ମଧ୍ୟ ସବୁ ଜାଣି ଅଜଣା ସାରିଛି। ଖବର ପ୍ରସାରଣ ପରେ ଆଜି ତାହାକୁ ଅସ୍ତ୍ର କରି ଆଜି ନଦୀ ନିକଟରେ 12 ଖଣ୍ଡ ଲୋକଙ୍କୁ ନେଇ ଧାରଣା ଦେଇଛି କୋଟପାଡ଼ ବିଜେଡି। କାଲି ତ ମୁଁ ଆଭାସ ପାଇଥିଲି ଯେ ଆଜି ଷ୍ଟ୍ରାଇକ୍ କରୁଛନ୍ତି ବୋଲି। ସେଦିନ ପୂର୍ବରୁ ଯେଉଁ ମାନେ ଗଣମାଧ୍ୟମ ମାଧ୍ୟମରେ ଆସିଥିଲା, ମେସେଜ୍ ଆସିଥିଲା, ମୁଁ କେରକେଣ୍ଡାଟା ଆଉ କୁଆଡ଼େ ବୋଲି ଭାବିଥିଲି। ଏଇଟା ଏଇଟା କେରକେଣ୍ଡା ବୋଲି ମୁଁ ଜାଣିନଥିଲି ଆକ୍ଚୁଆଲି। ମୁଁ ନାଇଁ କେରକେଣ୍ଡା ମାନେ ସେ ନବରଙ୍ଗପୁର ମେନ୍ ଇନ୍ଦ୍ରାବତୀ ଇଏରେ ହେଇଥିବ ବୋଲି ଭାବିଲି, କିନ୍ତୁ ପୁରା ଆମର ହାର୍ଟ ଅଫ୍ ଦା ତହସିଲ ଏରିଆ ଭିତରେ ପଡ଼ୁଛି। ଏଇଟା ବହୁତ ଅସୁବିଧାରେ ଅଛି। ଦେଖିଲି ଏଠି ବାଉଁଶ ପୋଲ କରିକିରି ଲୋକମାନେ ଯିବା ଆସିବା କରୁଛନ୍ତି, ଆଉ ମୁଁ ନିଜେ ତାଙ୍କର ଯେଉଁ ଡିପାର୍ଟମେଣ୍ଟ ଲୋକ ସାଙ୍ଗରେ ବି କଥା ହେଲି, ଆଉ ତାଙ୍କର ଯେଉଁ ମେନ୍ କଣ୍ଟ୍ରାକ୍ଟର ସାଙ୍ଗରେ ବି କଥା ହେଲି। ସେ କାଲି ସୁଦ୍ଧା ସେ ପହଞ୍ଚିବେ ଆଉ ଇମିଡ଼ିଏଟ୍ଲି କାମ ଷ୍ଟାର୍ଟ କରିବେ। ଯିବା ଆସିବାର ତ ବେଶୀ ଅସୁବିଧା, ବିଲ ବୁଲିକି ଯାଉଛନ୍ତି, 15 କିଲୋମିଟର ବୁଲିକରି ଯିବେ, ଏ ପାଖରେ 2 କିଲୋମିଟର ହେବେ, ସେଇଟା ପାଇଁ ନାଇଁକି ଗାଁ ଭାଇମାନେ ଭଗତ ଭାଇମାନେ ଅସୁବିଧା ହେବାରୁ ସେ ଗଛମାନ ଆଣିଥିଲା। ପ୍ରାୟ 1000-1500 ଲୋକ ଏ ଅଞ୍ଚଳର ଯେଉଁମାନେ ଅସୁବିଧାରେ ପଡ଼ୁଛନ୍ତି ସେମାନେ ଆଜି ଆସିଥିଲେ। ଏ ଅଞ୍ଚଳରେ ଅସୁବିଧା କ'ଣ ହେଉଛି, କେରକେଣ୍ଡା ଯେଉଁ ଗାଁ ଅଛି ଡେଙ୍ଗପଦରର, ଡେଙ୍ଗପଦରରୁ କେରକେଣ୍ଡା ହେଉଛି ଦୂର ହେଉଛି 2 କିଲୋମିଟର, କିନ୍ତୁ କ'ଣ ଏଇ ବ୍ରିଜ୍ ଲାଗି ବୋଲି 15 କିଲୋମିଟର ବୁଲିକି ଯିବାକୁ ପଡ଼ୁଛି। ବୁଢ଼ାବୁଢ଼ୀ ପେନ୍ସନ୍ ପାଇଁ ହେଉ, ସେ ଛୋଟ ପିଲା ସ୍କୁଲକୁ ଯିବାକୁ ହେଉ, କି ଯେତେବେଳେ ଡେଲିଭରି ମାଆମାନେ ଡେଙ୍ଗପଦର ଯିବାକୁ ଚାହୁଁଛି ତାହା ସମ୍ଭବ ହୋଇପାରୁନି, ଯାହାକି ବୋରିଂ ମା ଯିବାକୁ ପଡ଼ୁଛି। କ'ଣ ପ୍ରତିଶ୍ରୁତି କ'ଣ ମିଳିଲା ଆଜି? ଯାହା ହଉ ଆମେ ଧାରଣାରେ ବସିଥିଲୁ, 2 ବର୍ଷ 6 ମାସ ହେଲା କିଛି ବନା ହେଉନାହିଁ। ଆମର ପିଲାପିଲିମାନେ ଡେଙ୍ଗପଦର ସ୍କୁଲ ଯିବେ, କେରକେଣ୍ଡା ଟୁ ଡେଙ୍ଗପଦର 2 କିଲୋମିଟର, ବୁଲିକରି ଯିବାକୁ 15 କିଲୋମିଟର, ଏମିତି ବୁଲି ବୁଲିକରି ଯାଉଛନ୍ତି ପିଲାମାନେ। କେଉଁଦିନ ଲେଟ୍ ହେଇଯାଉଛି, କେଉଁଦିନେ ଆସୁଛି ତାଙ୍କେ ରାତି ହେଇଯାଉଛି, ଏମିତି ଆମର ପ୍ରୋବ୍ଲେମ ବେଶୀ ହେଇଯିବାରୁ ଆମେ ଗୋଟେ ବଂଶ ବାଡ଼ିର ବ୍ରିଜ୍ ଗୋଟେ ତିଆରି କରୁଛୁ। ବରିଗମାରୁ ପି ଅନନ୍ତରାମଙ୍କ ରିପୋର୍ଟ, କାମେପ୍ ଟିଭି।